ଯୌବନରେ ସମସ୍ତେ ଜୀବନକୁ ଭରପୁର ବଞ୍ଚିବାକୁ ଚାହାନ୍ତି, ସାଙ୍ଗସାଥୀ ସହ ସମୟ ବିତାନ୍ତି, ବୁଲାବୁଲି କରନ୍ତି। ହେଲେ ଇଏ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଗହଳିରୁ ବାହାରି ପାହାଡ଼ରେ କୁଡ଼ିଆ କରି ରହୁଥିଲେ, କାହିଁକି ନା ପାହାଡ଼ର ଟାଙ୍ଗରା ବୁଇଁ ତାଙ୍କୁ ଶୁଆଇ ଦେଇନଥିଲା। ଆଉ 20 ବର୍ଷରେ 300 ଏକର ଜଙ୍ଗଲ ସୃଷ୍ଟି କରିଦେଲେ ଯୁବକ, ଟାଙ୍ଗରା ଭୂଇଁକୁ ସବୁଜିମାରେ ପରିଣତ କଲେ। ଏହି ଘଟଣା ଦେଖିବାକୁ ମିଳିଛି ମଣିପୁର ଇମ୍ଫାଲର ପଶ୍ଚିମ ଜିଲ୍ଲାରେ। ବର୍ଷୀୟ ଯୁବକ ମୋଇରାଙ୍ଗଥେମ୍ ଲୋହିଆ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେଥିପାଇଁ ସମସ୍ତେ ତାଙ୍କୁ କହୁଛନ୍ତି ଜଙ୍ଗଲ ମଣିଷ। ଉଇପୋ ଖାଇଦେମ୍ ଲେଇକାଇ ଅଞ୍ଚଳରେ ତାଙ୍କ ଘର। ସେ 20 ବର୍ଷ ତଳେ ଇମ୍ଫାଲ ସହର ବାହାରେ ଲାଙ୍ଗୋଲ ପାହାଡ଼ ଶୃଙ୍ଖଳାରେ ଗଛ ଲଗାଇବା ଆରମ୍ଭ କରିଥିଲେ। ଏଥିନେଇ ସେ କୁହନ୍ତି, 2000 ମସିହାରେ କଲେଜ ଶିକ୍ଷା ପରେ ଥରେ ମୁଁ କୋଇପ୍ରୁ ପାହାଡ଼କୁ ବୁଲିବାକୁ ଯାଇଥିଲି। ସେଠାକାର ଦୃଶ୍ୟ ମୋତେ ସ୍ତବ୍ଧ କରିଦେଲା। ସବୁ ଗଛ କାଟି ନେବା ଫଳରେ ଟାଙ୍ଗରା ଭୂଇଁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ପାହାଡ଼କୁ ସବୁଜିମା କରିବାକୁ ମନସ୍ଥ କରିଥିଲେ। ଆଉ ସେଇଠି କୁଡ଼ିଆ କଲେ, 6 ବର୍ଷ ରହିଲେ, ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଗଛ ଲଗାଇଲେ। ପାଉଁଶ, ପଣସ, ଟିକ ଆଦି 100 ପ୍ରକାରର ଗଛ ଲଗାଇଲେ। ମୌସୁମୀ ପୂର୍ବରୁ ଗଛ ଲଗାଉଥିଲେ, ଫଳରେ ତାଙ୍କୁ ପାଣି ପାଇଁ ଚିନ୍ତା ହେଉନଥିଲା ଏବଂ ଗଛଗୁଡ଼ିକ ମଧ୍ୟ ସହଜରେ ବଢ଼ିପାରୁଥିଲା। ଆଉ ଜଙ୍ଗଲ ସୃଷ୍ଟି ହେବା ପରେ ସେଠାରେ ଏବେ ବନ୍ୟଜୀବ ଯେପରିକି ଭାଲୁ, ହରିଣ, ସାପ ଆଦି ରହୁଥିବା ଦେଖିବାକୁ ମିଳିଛି। ଏବେ ବି ସେ ଜଙ୍ଗଲର ସୁରକ୍ଷା ପାଇଁ ପ୍ରତିବଦ୍ଧ, ଏଥିପାଇଁ ସେ ଏକ ସୋସାଇଟି ମଧ୍ୟ ଗଠନ କରିଛନ୍ତି। ଆଜିକାଲିକା ପିଲାମାନେ ଫୋନରେ କିଛି ସମୟ ପାଇଁ ଯଦି ନେଟୱାର୍କ ନ ଆସେ ଚିନ୍ତିତ ହୋଇପଡ଼ନ୍ତି, ବ୍ୟସ୍ତ ହୋଇପଡ଼ନ୍ତି। ହେଲେ ଏ ଯୁବକ ଜଣକ ସବୁକିଛି ଛାଡ଼ି 20 ବର୍ଷରେ 300 ଏକର ଜଙ୍ଗଲ ସୃଷ୍ଟି କରିଛନ୍ତି, ଯାହା ସମସ୍ତଙ୍କୁ ଏକ ପ୍ରେରଣା ଦେଉଛି। ଯଦି ଯୁବପିଢ଼ି ଏମିତି ଚିନ୍ତା କରିବେ, ଆମ ଦେଶ ଯେ ସବୁଜିମାରେ ଭରିଯିବ ସେଥିରେ ଦ୍ୱିଧା ନାହିଁ। ବ୍ୟୁରୋ ରିପୋର୍ଟ, ଆର୍କସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।